ଜୟ ଜଗନ୍ନାଥ। ପ୍ରଥମେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ଆମ ସମାଜରେ କିଛି ଶାସ୍ତ୍ର ବିରୋଧୀ ଓ ସଂସ୍କୃତି ବିରୋଧୀ ବ୍ୟକ୍ତିଙ୍କ କାର୍ଯ୍ୟଧାରା ଓ ବକ୍ତବ୍ୟକୁ ନେଇ ଯେଉଁ ଝଡ଼ ଉଠୁଛି, ତାହା ବିଷୟରେ କିଛି ଆଲୋଚନା ରଖିବା। ଆମ ଦେଶ ହେଉଛି ସନାତନ ଧର୍ମ ଉପରେ ପର୍ଯ୍ୟବେସିତ ଆର୍ଯ୍ୟଭୂମି ଭାରତବର୍ଷ। ଆର୍ଯ୍ୟଭୂମିର ଅର୍ଥ ବ୍ରହ୍ମଭୂମି ଏବଂ ସନାତନର ଅର୍ଥ ସତ୍ୟ, ଅର୍ଥାତ୍ ଶିବ ଓ ସୁନ୍ଦର। ତେଣୁ ଏହି ବ୍ରହ୍ମଭୂମି ଉପରେ ସତ୍ୟ, ଶିବ, ସୁନ୍ଦରକୁ ନେଇ ଗଢ଼ି ଉଠିଥିବା ଆମର ଏହି ସଭ୍ୟତା ହେଉଛି ହିନ୍ଦୁ ସଭ୍ୟତା ଏବଂ ହିନ୍ଦୁତ୍ୱ ହେଉଛି ଆମ ସମାଜକୁ ଗଢ଼ି ତୋଳିବା ପାଇଁ ଏକ ଧର୍ମୀୟ ଚେତନା। କେଉଁ ଅନାଦି ପ୍ରାଚୀନ କାଳରୁ ବେଦ ଉପନିଷଦ ଅନୁଯାୟୀ ଗଠିତ ଏହି ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଆଜିର ଏହି ଯାନ୍ତ୍ରିକ ବିଜ୍ଞାନ କେବେ ହେଲେ ସମ୍ପୂର୍ଣ୍ଣ ଖଣ୍ଡନ କରିପାରିବ ନାହିଁ। ଯଦି ଖଣ୍ଡନ ହୋଇପାରିଥାନ୍ତା, ତେବେ ଆମର ଏହି ଜଗନ୍ନାଥ ମାଟିର ମହାନ ଜ୍ୟୋତିର୍ବିଦ ପଣ୍ଡିତ ସାମନ୍ତ ଚନ୍ଦ୍ରଶେଖରଙ୍କର ସେହି ଶାସ୍ତ୍ର ବିଜ୍ଞାନ ଆଜି ମିଥ୍ୟା ଭାବେ ପ୍ରମାଣିତ ହୋଇପାରିଥାନ୍ତା। ଏ ବିଶ୍ୱରେ କୌଣସି ବୈଜ୍ଞାନିକ ନାହାନ୍ତି, ଯିଏ ପଣ୍ଡିତ ଚନ୍ଦ୍ରଶେଖରଙ୍କ ଏହି ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରକୁ ମିଥ୍ୟା ବୋଲି ପ୍ରମାଣିତ କରିଦେଇପାରିବ। ତେଣୁ ହିନ୍ଦୁ କୌଣସି ବ୍ୟକ୍ତିବିଶେଷ ଦ୍ୱାରା ପ୍ରଚାରିତ ଧର୍ମ ନୁହେଁ। ଏହା କେବଳ ଭାରତୀୟ ସଂସ୍କୃତିରୁ ସୃଷ୍ଟି ଏକ ସାମାଜିକ ଧର୍ମ। କିନ୍ତୁ ଅନ୍ୟ ସମସ୍ତ ଧର୍ମ କିଛି ବ୍ୟକ୍ତିଗତ ମହାପୁରୁଷମାନଙ୍କ ଦ୍ୱାରା ପ୍ରଚାରିତ ଧର୍ମ ଅଟେ। ତେଣୁ ହିନ୍ଦୁ ଧର୍ମକୁ ଅନ୍ୟ କୌଣସି ଧର୍ମ ସହିତ ତୁଳନା କରିବା ନିର୍ବୋଧତାର ପରିଚୟ ଅଟେ। ଏଣୁ ଆସନ୍ତୁ, ଆମେ ସମସ୍ତେ ଆମ ହିନ୍ଦୁ ସମାଜର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ମାନି ଏକ ସରସ ସୁନ୍ଦର ସଂସାରଟିଏ ଗଢ଼ି ତୋଳିବା ପାଇଁ ଶପଥ ନେବା। ଜୟ ଜଗନ୍ନାଥ।